ଅନେକ ଲୋକମାନେ କହନ୍ତି, ପାପରୁ ଆମେ କେମିତି ବଞ୍ଚିବୁ? ପ୍ରଭୁଙ୍କର ଲୋକମାନେ, ପାପରୁ ବଞ୍ଚିବା ପାଇଁ ଆପଣମାନଙ୍କୁ ବହୁତ ଆବଶ୍ୟକ ରହିଛି ସେଇ ଜାଗାରୁ ପଳାୟନ କରିବାର। ପ୍ରଭୁଙ୍କର ଲୋକମାନେ, ପାପରୁ ଆପଣ ବଞ୍ଚିବାକୁ ଯଦି ହେଲେ ଆପଣ ଗୋଟେ ଜାଗାକୁ ବା ସ୍ଥାନକୁ ଛାଡ଼ିବାକୁ ପଡ଼ିବ। ପ୍ରଭୁଙ୍କର ଲୋକମାନେ, ସେଇ ଜାଗାକୁ ଯଦି ଆପଣ ଛାଡ଼ିବେ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ସେଇ ଜାଗାରେ ରହିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ଦେଇକି ପାପ ହେଉଥିବ। ଜାଗାକୁ ଛାଡ଼ିବାର ଅର୍ଥ ଏହା ନୁହେଁ ଯେ ଆପଣଙ୍କର ଘରକୁ ଛାଡ଼ି ଆପଣ ଚାଲିଯାଆନ୍ତୁ, ଆପଣଙ୍କର ପରିବାରକୁ ଛାଡ଼ିକି ଆପଣ ଚାଲିଯାଆନ୍ତୁ। ଏହା ମୁଁ କହିବାର ଅର୍ଥ ନୁହେଁ। ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଜୋସେଫର ଜୀବନକୁ ଆମେ ଦେଖୁଛୁ, ଜୋସେଫର ଜୀବନରେ ଯେତେବେଳେ ଆମେ ଅନାଉଛୁ, ଜୋସେଫ କ'ଣ କରୁଥିଲା? ସେଇ ଲୋକଙ୍କ ଠାରୁ ସେ ପଳାୟନ କରୁଥିଲା, ଯେଉଁ ଲୋକ ଦ୍ୱାରା ତାର ପାପ ହେବାର ଥିଲା। ପ୍ରଭୁଙ୍କର ଲୋକମାନେ, ମୁଁ କ'ଣ କହୁଛି ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ, ବୁଝନ୍ତୁ। ଯେଉଁ ସ୍ତ୍ରୀ ତାକୁ ପାପ କରିବା ପାଇଁ କହୁଥିଲେ, ସେଇ ସ୍ତ୍ରୀ ଠାରୁ ସେ ଅଲଗା ହେଇଗଲା। ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଲୋକ ଅଛନ୍ତି, ଯେତେବେଳେ ଗହଳି ଅଛି, ଯେତେବେଳେ ସମାଜ ଅଛନ୍ତି, ତାଙ୍କ ପାଖରେ ସେ ରହିଥିବେ। କିନ୍ତୁ ଯେତେବେଳେ ଜଣେ ଥିଲା ବେଳକୁ ସେ ପାପ କରି ବସିବା ପାଇଁ ଚେଷ୍ଟା କରୁଥିଲା, ପାପ କରାଇବା ପାଇଁ ଚେଷ୍ଟା କରୁଥିଲା। ସେହି ସମୟରେ ତାଙ୍କ ଠାରୁ ସେ ପଳାୟନ କଲେ। ସେହି ପ୍ରକାରରେ ଆପଣଙ୍କୁ ଆଉ ମୋତେ ମଧ୍ୟ ପାପରୁ ପଳାୟନ କରିବାର ବହୁତ ଆବଶ୍ୟକ ରହିଛି। ଯଦି ଆପଣ ଗୋଟେ ଜାଗାରେ ରହିଯିବେ, ଆପଣ ଚିନ୍ତା କରି କରି ତାହା ପାପ କରିଦେବେ। ପ୍ରଭୁଙ୍କର ଲୋକମାନେ, ବାକ୍ୟ କହେ, ଚିନ୍ତା କରିକି ମଧ୍ୟ ଆମେ ପାପ କରୁଛୁ। ପ୍ରଭୁଙ୍କର ଲୋକମାନେ, ଏଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ଜୀବନରେ ଯଦି ପାପ ଆସୁଛି, ଭାବନା ଆସୁଛି, ଚିନ୍ତା ଆସୁଛି, କଳ୍ପନା ଆସୁଛି, ଇମାଜିନ୍ ଆପଣ କରି କରିକି ପାପ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯେଉଁ ବିଷୟରେ ଆପଣ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ସେଇ ବିଷୟ ଆସିବା ବେଳକୁ ଆପଣ କ'ଣ କରନ୍ତୁ? ସେଇ ଜାଗାକୁ ଛାଡ଼ିକି ଟିକେ ସମୟ ପାଇଁ ଅଲଗା ଜାଗାରେ ପଳେଇ ଯାଆନ୍ତୁ। ଏକୁଟିଆ ରହିଲା ବେଳେ ଅଧିକ ପାପ ଆସେ, ଜାଣିଥାନ୍ତୁ। ଏକୁଟିଆ ରହିଲା ବେଳେ ଅଧିକ ପାପ ଜୀବନରେ ଆସିଥାଏ। କାହିଁକି ନା ହବା ଆଉ ଆଦମ ଜୀବନରେ ସେଇ ପାପ କାମ କଲା। ପ୍ରଭୁଙ୍କର ଲୋକମାନେ, ସେମାନେ ଥିଲା ବେଳକୁ କ'ଣ କରିଛି? ସେମାନେ ଭାବୁଥିଲେ, ଚିନ୍ତା କରୁଥିଲେ, ଆଉ ଚିନ୍ତା କରୁ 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 ଶୈତାନ ପହଞ୍ଚି ଯାଇଛି। ଆପଣ ଗୋଟେ ବିଷୟ ଭାବୁଥିବେ, ମୁଁ ଏମିତି କରିବି କି, ଏମିତି କରିବି କି, ଏମିତି କରିବି କି ବୋଲିଲା ବେଳକୁ ଶୈତାନ ଆସି ପହଞ୍ଚିବ ଆଉ ଆପଣଙ୍କୁ ସେ ପ୍ଲାନ୍ ଦେବ, ତୁ ଏମିତି କରିଦେ, ତାର ସହିତ ଏମିତି କରିଦେ, ତାର ସହିତ ସେମିତି କରିଦେ, ତାକୁ ଏମିତି କରିଦେ, ତାର ଏମିତି ଠକିଦେ, ତାର ଏମିତି ଖାଇଦେ, ଏମିତି ଆସୁଛି, ଏମିତି ଚାକିରି ମିଳିଛି, ଏମିତି ସେମିତି ସବୁକିଛି ବିଷୟ। ତ ଆପଣଙ୍କର ଯେମିତି ଆପଣଙ୍କର ଜୀବନରେ ଚାଲୁଛି, ସେଇ ବିଷୟକୁ ଶୈତାନ ଆସିକି ଆପଣଙ୍କ ଜୀବନରେ ଥୋଇଦେବ। ପ୍ରଭୁଙ୍କର ଲୋକମାନେ, ଆପଣ ମୁଁ ଜାଣିପାରିବା ନାହିଁ ଏହା କ'ଣ କରୁଛୁ। ଆଉ ସେଇ କାମ କରି ସାରିଲା ପରେ ଲାଗେ ଯେ ମୁଁ ପାପ କରିଦେଲି। ପାପ କଲା ବେଳକୁ ଏମିତି ମିଠା ଲାଗିବ, କେତେବେଳେ କରତେ କ'ଣ ହେଲେ ହେଇଯାଅ, କିଛି ଅସୁବିଧା ନାହିଁ, କରି ତ ଦେତି ପରା ଲାଗିବ। କିନ୍ତୁ କଲା ପରେ, ଓହୋ, ମୁଇଁ ପ୍ରଭୁର ବିରୁଦ୍ଧରେ ପାପ କରଲି କି, ବାଇବେଲ ବିରୁଦ୍ଧରେ ପାପ କରଲି କି, ସେ ଲୋକର ବିରୁଦ୍ଧରେ ପାପ କରଲି କି, ଅନ୍ୟ ଭାଇ ସହିତ କି ଭଉଣୀ ସହିତ କି ମା ସହିତ କି ବାପା ସହିତ, ବନ୍ଧୁ ସହିତ, ବାନ୍ଧବ ସହିତ କି ଆମର ପଡ଼ୋଶୀ ସହିତ ମୁଁ ଏମିତି କରବାର ଥିଲା କି? ମୁଁ ଏହା କରବାର ନଥିଲା, କ'ଣ ମୁଁ କରିଦେଲି? ଏମିତି ଆମକୁ ଲାଗିଥାଏ। ପ୍ରଭୁଙ୍କର ଲୋକମାନେ, ମୁଁ ତେଣୁକରି ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯେତେବେଳେ ଆପଣଙ୍କର ଜୀବନରେ ପାପ ଆସୁଛି, ଆପଣ ପଳାୟନ କରନ୍ତୁ। ଆପଣ ସେଇ ଜାଗାକୁ ଛାଡ଼ି ଦିଅନ୍ତୁ। ଯାହା ଆପଣଙ୍କ ଜୀବନରେ ହେଇପାରେ ମନ୍ଦ ଅଭ୍ୟାସର ଗୀତ ଯାକ ହେଇପାରେ, ମନ୍ଦ ଅଭ୍ୟାସର କଥାବାର୍ତ୍ତା ଯାକ ହେଇପାରେ, ମନ୍ଦ ଅଭ୍ୟାସର କଳ୍ପନା ଚିନ୍ତାଧାରା ଯାକ ହେଇପାରେ, ଅନେକଙ୍କର ଜୀବନ ସହିତ ଖେଳିବାର ବିଷୟ ଯାକ, ଅନେକ ବିଷୟ ଯାହା ଆପଣଙ୍କ ଜୀବନରେ ଅଛି, ଆପଣ ଜାଣିଛନ୍ତି, ମୁଁ ଜାଣିନାହିଁ। କିନ୍ତୁ ଆପଣଙ୍କୁ ଯଦି ଆସୁଛି, ତାହେଲେ ସେଇ ଜାଗାକୁ ଛାଡ଼ିକି ଅଲଗା ଜାଗାରେ ଆପଣ ପଳେଇ ଯାଆନ୍ତୁ, ପ୍ରାର୍ଥନାରେ ବସିଯାଆନ୍ତୁ, ଅଲଗା ଲୋକ ସହିତ ମିଶି ଯାଆନ୍ତୁ, କିନ୍ତୁ ସେଇ ଜାଗାକୁ ଛାଡ଼ନ୍ତୁ। କାହିଁକି ନା ସେଇ ଜାଗାରେ ରହିଥିଲେ ଆପଣ ପାପ କରି ବସିବେ, ଆପଣ ଅଧର୍ମ କରି ବସିବେ। ପ୍ରଭୁଙ୍କର ଲୋକମାନେ, ଯେ ପର୍ଯ୍ୟନ୍ତ ନିଦ ଆସିନାହିଁ, ଖଟରେ ମଧ୍ୟ ଯାଆନ୍ତୁ ନାହିଁ। କାହିଁକି ନା ଖଟରେ ମଧ୍ୟ ଗଲେ ଆପଣ ସେଇ ହିଁ ଚିନ୍ତା କରିବେ, ତାହା ହିଁ ଭାବିବେ, ତାହା ହିଁ ଆପଣଙ୍କର ଭାବନାରେ ଆସିକି ଆପଣଙ୍କୁ ମତେଇ ଦେବ। ଆପଣ ମାତି ଯିବେ। ଯେମିତିକି ମଦ ପିଇଲେ କିଛି ଜାଣିବେ ନାହିଁ, ଉଲ୍ଟା ପୁଲ୍ଟା କହି ପକାଇବେ, ସେଇ ପ୍ରକାର ଆପଣ ମାତି ଯିବେ। କ'ଣ କ'ଣ ଆପଣଙ୍କର ଭାବନାରେ ଆସିବ, ଚିନ୍ତାରେ ଆସିବ, ପାପ କରି ବସିବେ। ବେକାରଟାରେ ଆପଣଙ୍କର ଜୀବନ ନଷ୍ଟ ହେବ। ଦୟା କରିକି ଆପଣ ଏହା ଧ୍ୟାନପୂର୍ବକ ଶୁଣିଛନ୍ତି, ତାହେଲେ ଅନ୍ୟକୁ ମଧ୍ୟ ଶୁଣାନ୍ତୁ, ଅନ୍ୟକୁ ମଧ୍ୟ ପଠାନ୍ତୁ, ଅନ୍ୟକୁ ମଧ୍ୟ କୁହନ୍ତୁ, ତାକି ସେ ମଧ୍ୟ ସୁରକ୍ଷିତ ରହିବେ, ଭଲ ରହିବେ। ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନ ଏକ ମୂଲ୍ୟବାନ ଜୀବନ ଅଟେ। ଆପଣ ଯଦି ପାପରେ ହିଁ ରହିଯିବେ, ତାହେଲେ ଆପଣଙ୍କ ଜୀବନ ନରକରେ ପଳାଇବ। ତେଣୁକରି ମୁଁ କହିବା ପାଇଁ ଚାହେଁ, ନରକରୁ ବଞ୍ଚିବା ପାଇଁ ହେଲେ ପାପକୁ ଆମମାନଙ୍କୁ ଛାଡ଼ିବାକୁ ପଡ଼ିବ, ପାପରୁ ପଳାୟନ କରିବାକୁ ପଡ଼ିବ, ପାପକୁ ଆମକୁ ଅଣଦେଖା କରିବାକୁ ପଡ଼ିବ। ଯେତେବେଳେ ଆମ ସାମ୍ନାରେ ପାପ ଯାକ ଆସୁଛି, ସେଇ ପାପକୁ ଆମମାନଙ୍କୁ ଛାଡ଼ିକି ଆମେ ଯୀଶୁଙ୍କର ପଥକୁ ପଳାଇବାକୁ ପଡ଼ିବ। ପ୍ରଭୁଙ୍କର ଲୋକମାନେ, ଯଦି ଆମେ ପଳାୟନ କରିବା ନାହିଁ, ଆମେ ଫାନ୍ଦରେ ପଡ଼ିଯିବା। ପୁଣି ସେଇ ଫାନ୍ଦ ଆମକୁ ଧରିକି ଦିନେ ନରକ ଆଡ଼କୁ ନେଇକି ଚାଲିଯିବ। ପ୍ରଭୁଙ୍କର ଲୋକମାନେ, ମୋର କହିବାର ଏତିକି ଯେ ଆପଣ ପାପରୁ ବଞ୍ଚନ୍ତୁ, ପାପରୁ ସୁରକ୍ଷିତ ରୁହନ୍ତୁ ଆଉ ପାପ ନ କରିକି ବଞ୍ଚନ୍ତୁ, ତାକି ସ୍ୱର୍ଗ ରାଜ୍ୟରେ ଆମେ ସମସ୍ତେ ଯାଇକି ସେଇ ଜାଗାରେ ପ୍ରଭୁଙ୍କର ମହିମା କରିପାରିବା। ପ୍ରଭୁଙ୍କର ମହିମା ଆପଣଙ୍କର ଜୀବନ ଦେଇକି ହେଉ, ପରମେଶ୍ୱର ମହିମା ପାଆନ୍ତୁ।